ଚାଲ ଟିକେ ନେଇଯିବା। କିଛି ହବନି ର, କିଛି ହବ। ପଇସା ମୁଁ ଦେବି ର, ତୋର ଦବାର ନାହିଁ ର, ତୋର ଦବାର ନାହିଁ ପଇସା। ଚାକଣାଟା ନେଇଯିବା, ରେଡ଼ି କରିଦେବା ପୁରା। ଭାଇ ଆମକୁ ସବୁ ଚାକଣା, ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ମୁଡ଼କି, ମୁଗ, ଖଟା, ସିଗାରେଟ୍, ଗ୍ଲାସ୍, ଡିଆସିଲ୍। ଶୀଘ୍ର ଢାଳିଦେ, ଶୀଘ୍ର ସାରିଦେବା ର, ନହେଲେ ଚଢ଼ିବନି। ବୁଝିପାରୁନୁ? ଆବେ ଦେହଟା ହଠାତ୍ ଖରାପ ହେଲା, କିଛି ହବନି ର, ମେଡ଼ିକାଲ ନେଇଯିବା। କିଛି ହବନି, ଏମର୍ଜେନ୍ସି ଯାହା ବି ହେଇଯାଉ, କିଛି ହବାର ନାହିଁ। ବେ ମେଡ଼ିସିନ ଏତେ ନେଉଛି ର, ଖାଇଲେ କିଛି ହବାର ନାହିଁ, ରେଡ଼ି ହେଇଯିବ, କିଛି ହବନି ର। ଏବେ କିଡନୀ ଚେଞ୍ଜ କରିବାକୁ କହିଲେଣି ବି। ହଉ ଠିକ୍ ଅଛି ର, କିଡନୀ ଚେଞ୍ଜ ହବ, କିଛି ହବନି ର।